ରଞ୍ଜିତ ଆଚାର୍ଯ୍ୟ ମୁଁ ବର୍ତ୍ତମାନ ଆସିଷ୍ଟାଣ୍ଟ ମ୍ୟାନେଜର ଅଛି ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ସୁବର୍ଣ୍ଣପୁର ବ୍ରାଞ୍ଚରେ ମୁଁ ଗ୍ରାଜୁଏସନ୍ ଥିଲା 2016 ମସିହାରେ ୟୁଏନ୍ ଅଟୋନମସ୍ କଲେଜରେ ମୁଁ ଗ୍ରାଜୁଏସନ୍ କରିଥିଲି ଫିଜିକ୍ସ ଅନର୍ସରେ ତାପରେ ବ୍ୟାଙ୍କିଂକୁ ଚୁଜ୍ କରିବାକୁ ହେଲେ ପ୍ରଥମେ ଗ୍ରାଜୁଏସନ୍ ଟାଇମ୍ରେ ସେମିତି କିଛି ପର୍ଟିକୁଲାର ଏମ୍ ନଥିଲା କିନ୍ତୁ ଫିଜିକ୍ସରେ ବି ସେତେ ଅଧିକ ଇଣ୍ଟରେଷ୍ଟ ନଥିଲା ତ ଆଉ କିଛି ଗୋଟେ ଲାଇନ୍ ମୋତେ ଯିବାର ଥିଲା ତ ମୋ ପାଖରେ ଅପସନ୍ ଥିଲା ବ୍ୟାଙ୍କିଂ କିମ୍ବା ଏସ୍ଏସ୍ସି ତ ସେଇ ଟାଇମ୍ରେ ଗୋଟେ SBI କ୍ଲର୍କର ଏକ୍ସାମ୍ ବାହାରିଥିଲା ମୋ ନାନୀ ସେଇଟା ମୋ ପାଇଁ ଫର୍ମ ଫିଲ୍ଅପ୍ କରିଦେଇଥିଲା 4 ମାସ ପାଖାପାଖି ଥିଲା ଗ୍ରାଜୁଏସନ୍ ପାସ୍ କରିବାଠୁ ଏକ୍ସାମ୍ର ତ ବର୍ତ୍ତମାନ ମୁଁ ସେଇ ଏକ୍ସାମ୍ ପାଇଁ ହିଁ ଯେହେତୁ ଗୋଟେ ଏକ୍ସାମ୍ ଫିଲ୍ଅପ୍ ଫର୍ମ ଫିଲ୍ଅପ୍ ହେଇଛି ତା ପାଇଁ ଜଷ୍ଟ କାଜୁଆଲି ସେମିତି ପଢିବା ପାଇଁ ମୁଁ ଆସିଥିଲି ମୁଁ ଭୁବନେଶ୍ୱର ବାଣିକରେ ଆଡମିସନ୍ ନେଇଥିଲି ଆଉ ଏକ୍ସାମ୍ ପାଇଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ତାପରେ ଅଧା ପାଖାପାଖି ଯୋଉ ଫଣ୍ଡାମେଣ୍ଟାଲ କୋର୍ସ ଥାଏ ବାଣିକର ସେଇ ଅଧା କୋର୍ସ ଟାଇମ୍ରେ ହିଁ ଏକ୍ସାମ୍ଟା ହେଇଯାଇଥିଲା ଆଉ ଭଗବାନଙ୍କ ଦୟାରୁ ସେ ପ୍ରିଲିମ୍ ଏକ୍ସାମ୍ଟା ମୋର କ୍ଲିୟର ହେଇଯାଇଥିଲା ତ ସେଇ ଏକ୍ସାମ୍ କ୍ଲିୟର ହେଲା ପରଠୁ ହିଁ ମୋର ମାନେ ଏମ୍ ଆସିଲା କି ମୁଁ ଜାଣିଲି କି ନାଇଁ ଏଇ ଲାଇନ୍ରେ ମୁଁ ପାରିବି କିଛି ଆଉ ଟିକେ ଭଲସେ ପ୍ରିପେୟାର କଲେ ମୁଁ କିଛି କରିପାରିବି ଏଇ ଲାଇନ୍ରେ ତ ମୁଁ ପୁରା ଫୁଲ୍ ଏମ୍ର ସହିତ ବ୍ୟାଙ୍କିଂ ଲାଇନ୍ରେ ହିଁ ପର୍ଟିକୁଲାରଲି ବ୍ୟାଙ୍କିଂ ଲାଇନ୍ରେ ହିଁ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲି ମୁଁ ବାଣିଜ୍ୟରେ ଫଣ୍ଡାମେଣ୍ଟାଲ କୋର୍ସ କମ୍ପ୍ଲିଟ କରିଥିଲି 2016-17 ଷ୍ଟାର୍ଟିଂରେ ମୋର ଫଣ୍ଡାମେଣ୍ଟାଲ କୋର୍ସ କମ୍ପ୍ଲିଟ ହେଇଥିଲା 2017 ମସିହାରେ ତାପରେ ମୁଁ ଫଣ୍ଡାମେଣ୍ଟାଲ କୋର୍ସ ପରେ ମୁଁ ଟେଷ୍ଟ ସିରିଜ୍ ଦେବା ଷ୍ଟାର୍ଟ କରିଥିଲି ବାଣିଜ୍ୟରେ ହିଁ ତା ସହିତ ମୁଁ ଅଲଗା ଅନଲାଇନ୍ ସାଇଟ୍ରୁ ବି ଗୋଟେ ଗୋଟେ ସେଟ୍ ସିରିଜ୍ ଦିଏ ଆଉ ସେଟ୍କୁ ତାକୁ ଆନାଲାଇଜ୍ କରେ 2017 ମସିହାରେ ମୋର IBPS କ୍ଲର୍କ ଏବଂ RRB କ୍ଲର୍କ କ୍ଲିୟର ହେଇଥିଲା କିନ୍ତୁ IBPS PO RRB PO ର ଇଣ୍ଟରଭ୍ୟୁ ଦେଇଥିଲି କିନ୍ତୁ ଇଣ୍ଟରଭ୍ୟୁରୁ ମୁଁ କଟିଯାଇଥିଲି ମୁଁ RRB କ୍ଲର୍କ ଓଡ଼ିଶା ଗ୍ରାମ୍ୟ କେନ୍ଦ୍ରାପଡ଼ା ବ୍ରାଞ୍ଚରେ କେନ୍ଦ୍ରାପଡ଼ା ମହାକାଳପଡ଼ା ବ୍ରାଞ୍ଚରେ RRB କ୍ଲର୍କ ହିସାବରେ ଜଏନ୍ କରିଥିଲି 2018 ମସିହାରେ ମୋର ଜଏନିଂ ହେଇଥିଲା ତାପରେ ମୁଁ ମୋ ପ୍ରିପାରେସନ୍ କଣ୍ଟିନ୍ୟୁ ଚାଲୁ ରଖିଥିଲି ଅଫିସର ପୋଷ୍ଟ ପାଇଁ ତ ତାପରେ 2018 ମସିହାରେ ଯୋଉ ଏକ୍ସାମ୍ ହୁଏ IBPS RRB ସେଥିରେ ମୋର କୌଣସି ଏକ୍ସାମ୍ କିଛି ବି କ୍ଲିୟର ହେଇନଥିଲା ସେଟା ମୋତେ ବହୁତ ଡିସାପଏଣ୍ଟ କରିଥିଲା ସେଇ ସମୟରେ ତାପରେ 2019ରେ ପୁଣି ଥରେ ମୁଁ ବାଣିଜ୍ୟରେ ସାର୍ଙ୍କ ସହିତ କନସଲ୍ଟ କରିକି ପୁଣି ଥରେ ଡିଷ୍ଟାନ୍ସରୁ ସେଟ୍ ସିରିଜ୍ ତାଙ୍କର ଯୋଉ ଅନଲାଇନ୍ ସେଟ୍ ସିରିଜ୍ ଅଛି ପାସୱାର୍ଡ ଆଇଡି ପାସୱାର୍ଡ ନେଇକି ସେଇଟା ମୁଁ ଅନଲାଇନ୍ ସେଟ୍ ସିରିଜ୍ ଦେଇଥିଲି ଆଉ 2019ରେ ମୁଁ ପ୍ରିପାରେସନ୍କୁ ଆଉ ଟିକେ ଭଲ ଭାବେ ପ୍ରିପେୟାର କରିଥିଲି ତାପରେ 2019ରେ RRB PO ମୋର କ୍ଲିୟର ହେଲା ଫାଇନାଲି ଆଉ 2019ରେ କ୍ଲିୟର ହେଇଥିଲା ଏବଂ 2020ରେ ଆମର ଜଏନିଂ ଆସିଲା ଫାଇନାଲି ବହୁତ ଖୁସି ଲାଗିଥିଲା ଯେତେବେଳେ ଜଏନିଂ ଆସିଥିଲା ଫାଇନାଲି ଅଫିସର ପୋଷ୍ଟରେ ଫଣ୍ଡାମେଣ୍ଟାଲ କୋର୍ସ ଯେତେବେଳେ ମୁଁ କରୁଥିଲି ଫାଷ୍ଟ ସେତେବେଳେ ହିଁ ମୁଁ ଫାଷ୍ଟ ଏକ୍ସାମ୍ ଯେତେବେଳେ ପ୍ରିଲିମ୍ ଦେଉଥିଲି ସେତେବେଳେ ହିଁ ଜାଣିଦେଇଥିଲି କି ମୋର ମ୍ୟାଥମେଟିକ୍ସ ଆଉ ରିଜନିଂ ଠିକ୍ ଅଛି ବାକି GK ଆଉ ଇଂଲିଶରେ ମୁଁ ବହୁତ ୱିକ୍ ଥିଲି ତ ଇଂଲିଶ ପାଇଁ ମୋତେ ସାର୍ କହିଥିଲେ କି ନ୍ୟୁଜ୍ ପେପର କଣ୍ଟିନ୍ୟୁଅସ୍ଲି ପଢିବା ପାଇଁ ନ୍ୟୁଜ୍ ପେପରଟା ଥର ଭାବରେ ପଢିବା ପାଇଁ ଆଉ ଇଂଲିଶର କୁଇଜ୍ ଦେବା ପାଇଁ ତ ମୁଁ ସେଇଟା କଣ୍ଟିନ୍ୟୁଅସ୍ଲି ଦେଇଥିଲି ଯାହାଫଳରେ କି ମୁଁ ଇଂଲିଶ ବହୁତ କିଛି ଡେଭଲପ୍ କରିଥିଲା ଆଉ ଗୋଟେ ମେନ୍ ପ୍ରୋବ୍ଲେମ୍ ଥିଲା ଅଫିସର ପୋଷ୍ଟ ପାଇଁ ମୁଁ ଇଣ୍ଟରଭ୍ୟୁ ପାଇଁ ବହୁତ ନର୍ଭସ୍ ରହୁଥିଲି ମାନେ ଇଣ୍ଟରଭ୍ୟୁରେ ମୁଁ 18ରେ କ୍ୱାଲିଫାଏ କରେ କିନ୍ତୁ ଇଣ୍ଟରଭ୍ୟୁରେ ହିଁ ମୋର ଡିସ୍କ୍ୱାଲିଫାଏ ହେଇଯାଏ ତ ପାଖାପାଖି 6-7ଟା ଇଣ୍ଟରଭ୍ୟୁ ମୁଁ ଫେଲ୍ ହେଇଥିଲି ଟୋଟାଲ 2017-19ରେ ତାପରେ ମୁଁ ବାଣିଜ୍ୟକୁ ଯାଇଥିଲି ତାଙ୍କ ମୋକ୍ ଇଣ୍ଟରଭ୍ୟୁ କରିବା ପାଇଁ ସେଠି କନଷ୍ଟାଣ୍ଟ 1-to-1 ମୋକ୍ ଇଣ୍ଟରଭ୍ୟୁ ଦେଲା ପରେ ମୋ ଇଣ୍ଟରଭ୍ୟୁ ମାନେ ଇଣ୍ଟରଭ୍ୟୁଟା ବହୁତ ଡେଭଲପ୍ କରିଥିଲା ତାପରେ ହିଁ ମୁଁ RRB PO ଇଣ୍ଟରଭ୍ୟୁ ଦେଇଥିଲି ଏମିତି ପ୍ରିପାରେସନ୍ ଥିଲା ସେମିତି ମାନେ ମୁଁ ସବୁଠୁ ଅଧିକ ଫୋକସ୍ ରହେ ମୋର ସେଟ୍ ସିରିଜ୍ ଉପରେ ଆଉ ତା ସହିତ ଇଂଲିଶ ଉପରେ ବି ଏକ୍ସଟ୍ରା ଫୋକସ୍ ରଖିଥାଏ ମୁଁ ସବୁଠୁ ଭଗବାନଙ୍କର ଇଚ୍ଛା ନଥିଲେ ତ କିଛି ସମ୍ଭବ ନୁହଁ ସବୁଠୁ ବଡ ହାତ ଭଗବାନଙ୍କର ରହିଛି ତା ସହିତ ମୋ ବାପା ମା ମୋତେ ସବୁବେଳେ ସପୋର୍ଟ କରିଛନ୍ତି ମାନେ ମୁଁ ଗୋଟେ ପିରିୟଡ୍ ଥିଲା କି ମୁଁ ଲଗାତାର 10-12ଟା ଏକ୍ସାମ୍ ଲଗାତାର ଫେଲ୍ ହେଇଥିଲି ସେତେବେଳେ ବି ମୋତେ କେବେ କ୍ୱେଶ୍ଚିନ୍ କରିନାହାନ୍ତି କି କାହିଁକି ଫେଲ୍ ହଉଛୁ କି କାହିଁକି ହବନି କି ଆଉ କ'ଣ ଟ୍ରାଏ କର କି ସେଇ ଟାଇପ୍ର କିଛି କ୍ୱେଶ୍ଚିନ୍ କରିନାହାନ୍ତି ବର୍ତ୍ତମାନର ଆସ୍ପିରାଣ୍ଟସ୍ ମାନଙ୍କୁ ମୁଁ କହିବାକୁ ଚାହିଁବି କି ସଫଳତା ପାଇଁ ଫାର୍ଷ୍ଟ ଦରକାର ହାର୍ଡୱାର୍କ ସେଲ୍ଫ ବିଲିଫ୍ ଆଉ ଗୋଟେ ପ୍ରପର୍ ଗାଇଡାନ୍ସ ଏଇ 3ଟା ଜିନିଷ ରହିଲେ ଯାହା ହେଲେ ବି ସଫଳତା ମିଳିବ ହୁଏତ ଲେଟ୍ ହେଇପାରେ କିନ୍ତୁ ସେଥିପାଇଁ ନିଜ ବିଲିଫ୍ ଛାଡ଼ିବା କଥା ନୁହଁ ବ୍ୟାଙ୍କିଂ ଲାଇନ୍ ଚୁଜ୍ କରିଛି ମାନେ ଏକ୍ସାମ୍ କ୍ୱାଲିଫାଏ କରିକି ଯିବି ଏଇ ଏଇ କନଫିଡେନ୍ସ ରହିବା କଥା ତାପରେ ଷ୍ଟ୍ରାଟେଜିଟା ଆମେ ଯଦି ସମସ୍ତଙ୍କୁ ଫଲୋ କରିବା ତାହେଲେ ଠିକ୍ ହେବନି ନିଜ ସମସ୍ତଙ୍କ କଥା ଶୁଣିବା ସମସ୍ତଙ୍କଠୁ ଗାଇଡାନ୍ସ ନେବା ଆଉ ନିଜର ନିଜ ଷ୍ଟ୍ରାଟେଜି ବନେଇବା ଯେମିତିକି ମନେକର ମୋ କେସ୍ରେ ମୋର ମ୍ୟାଥମେଟିକ୍ସଟା ଷ୍ଟ୍ରଙ୍ଗ ଥିଲା କିନ୍ତୁ ଇଂଲିଶ ୱିକ୍ ଥିଲା ସୋ ମୋ ଷ୍ଟ୍ରାଟେଜି ସେଇ
ସେଇ ବେସ୍ରେ ମୁଁ ଇଂଲିଶକୁ ଷ୍ଟ୍ରଙ୍ଗ କରିବା ପାଇଁ କରିଥିଲି। ସେମିତି କାହା କେସ୍ରେ ଇଂଲିଶ ଷ୍ଟ୍ରଙ୍ଗ ଥିବ ଆଉ ଅଲଗା କିଛି ୱିକ୍ ଥିବ, ସେଇ ଅନୁସାରେ ନିଜ ଷ୍ଟ୍ରାଟେଜି ତିଆରି କରିପାରିବେ। ତ ମୁଁ ମୋ ପ୍ରିପାରେସନ ଟାଇମ୍ରେ ମୁଁ ସେଟ୍ ସିରିଜ୍ ଉପରେ ଅଧିକା ଫୋକସ୍ କରୁଥିଲି, କାହିଁକିନା ମୁଁ ଗୋଟେ ପର୍ ଡେ ମେନ୍ ଏକ୍ସାମ୍ ପୂର୍ବରୁ ପର୍ ଡେ ମୁଁ ଦୁଇଟା ସେଟ୍ ଦିଏ ଆଉ ତାକୁ ନିଜେ ଆନାଲାଇଜ୍ କରେ। ଆଉ ମୁଁ ମୋ ରୁମ୍ରେ ଗୋଟେ ଗ୍ରାଫ୍ ତିଆରି କରି ରଖିଥିଲି, ଯୋଉଠିକି ମାନେ ପର୍ ଡେ ଯୋଉ ସେଟ୍ ଦେଉଥିଲି ତା ନମ୍ବରଟାକୁ ମାର୍କ କରିକି ରଖିଥିଲି, ସୋ ଦ୍ୟାଟ୍ ମୁଁ ନିଜ ମାନେ ପରଫର୍ମାନ୍ସଟା କେମିତି ହଉଛି ସେଟା ମୁଁ ନିଜେ ଦେଖିପାରୁଥିଲି। ଆଉ ସେଇଟା ଗୋଟେ ମତେ ମୋଟିଭେଟ୍ କରୁଥିଲା। ବାକି ଜିକେ ସେକ୍ସନ ଉପରେ ମୁଁ ଫଲୋ କରୁଥିଲି ବାଣିକର ମ୍ୟାଗାଜିନ୍ ଯୋଉଟା ଆସେ ମନ୍ଥଲି ମ୍ୟାଗାଜିନ୍, ସେଇଟାକୁ ପୁରା ପ୍ରପର୍ଲି ଫଲୋ କରୁଥିଲି। ତାପରେ ଅନଲାଇନ୍ରେ ମୁଁ ଆଫାସ କ୍ଲାଉଡ୍ ସାଇଟ୍ରୁ ଜିକେ ପ୍ରିପେୟାର ହଉଥିଲି। ଏଇଟା ମୋ ପ୍ରିପାରେସନ ଥିଲା। ସେମିତି ନିଜ ନିଜ ପ୍ରିପାରେସନକୁ ନିଜ ମାନେ ନିଜକୁ ଯୋଉଟା ସୁଟ୍ କରିବ ସେଇ ୱେରେ କଲେ ସେଟା ଅଧିକ ପ୍ରଡକ୍ଟିଭ ହବ। ଲାଷ୍ଟଲି ପିଲାଙ୍କୁ କହିବାକୁ ଚାହିଁବି, ବର୍ତ୍ତମାନ ତ କରୋନା ଲଗଭଗ ସରିଗଲାଣି, ଏବେ ପୁଣି ଥରେ ବହୁତ ଲାର୍ଜ ସ୍କେଲରେ ପୋଷ୍ଟ ବାହାରିବ, ତ ପ୍ରିପାରେସନ ଜାରି ରଖନ୍ତୁ। ଆଉ ଅଲ୍ ଦି ବେଷ୍ଟ ଫର୍ ଅଲ୍ ଏକ୍ସାମ୍ସ। ଆଉ ଦିନ ନା ଦିନ ସକ୍ସେସ୍ ତ ନିଶ୍ଚିତ ମିଳିବ, କେବଳ ନିଜ ହାର୍ଡୱାର୍କ କଣ୍ଟିନ୍ୟୁ ରଖିଲେ ସକ୍ସେସ୍ ହେବ।